ଆଚ୍ଛା ଜେଜେ, ହଁ। ଓଡିଶାର ପ୍ରଥମ ଫିଲ୍ମର ନାଁ କଣ? ପ୍ରଥମ ଫିଲ୍ମର ନାଁ ହଉଛି ସୀତା ବିବାହ। ଓ, ଏହା କେବେ ହେଇଥିଲା? 1936 ମସିହାରେ ହେଇଥିଲା ବାବା। ଓ, 1936 ମସିହା, ମୁଁ ଜନ୍ମ ହେଇନଥିଲି। ତୁ କଣ, ତୋ ବାବା ବି ଜନ୍ମ ହେଇନଥିଲା। ଆଉ ଏଇଟା ପୁରୀରେ ତିଆରି ହେଇଥିଲା, ମୋହନ ସୁନ୍ଦର ଗୋସ୍ୱାମୀ ଆକୁ ତିଆରି କରିଥିଲେ, ହେଲା। ଆଚ୍ଛା। ଆରେ ଜଲ୍ଦି ବାହାର, ଯିବା ଟାଇମ ହଉଛି। ହେ, କାଇଁ ଗୋଟେ ଗାଜୁରୁ ଗାଜୁରୁ ହଉଛ ମ? ମୋର କାମ ସରିଲେ ମୁଁ ଯିବିନି? ତମେ ଚୁପଚାପ ବସ। ହଉ ହଉ, ତମ ଅତି ଇଚ୍ଛା। ଗୋଟେ ସବୁ ପୁଅ ମାନେ ସେଇଆ, ଝିଅ ମାନଙ୍କୁ ଟିକେ ସଜେଇ ହବାକୁ ଦବନି। ଆଚ୍ଛା କହିଲ, ଆମେ କୋଉ ରେଷ୍ଟୁରାଣ୍ଟ ଯିବା? କାଇଁ, ତମେ କହୁନ। ନା, ତମେ କୁହ। ତମେ ତମେ କୁହ। ନା, ତମେ ତମେ କୁହ। ତାମାନେ ଆମେ ଯିବା ଭାବୁଛି। ଭାବ। ଓଡିଶା ରେଷ୍ଟୁରାଣ୍ଟ ଯିବା। କଣ? ଓଡିଶା ରେଷ୍ଟୁରାଣ୍ଟ। ଓଡିଶା ରେଷ୍ଟୁରାଣ୍ଟ ନା ଛେନା ଗୁଡ? ମୋ ମାନ୍ଧିତା ଯୁଗରେ ଅଛ ମ। ଆଉ କୋଉ ହୋଟେଲ କୁହ, ମୁଁ ଯିବିନି। ଆଉ ତମେ କୁହ, ମୁଁ ଯଦି କହିଲି ପସନ୍ଦ ହେଲାନି, ତମେ କୁହ ତାହେଲେ। ଆଉ ତାହେଲେ ମୁଁ ଭାବିକି କହିବି ତ। ହଁ, କୁହ। ଆଉ ଚାନ୍ସିଲର ଯିବା। ଆଉ ତମର ଯଦି ଚାନ୍ସେଲର ଯିବାର ଥିଲା, ଏତେ ନାଟକ କଣ ପାଇଁ? ଆହୋ। ଚାଲ ଯିବା, ଚାଲ। ଶୁଣ ଶୁଣ ଶୁଣ, ଆଚ୍ଛା ବାପା କଣ ଖାଇବେ? ବାପା ଖାଇବେ, ଆମ ସାଙ୍ଗରେ ଖାଇବେ। କଣ? ହଁ। ବାପା ଆମ ସହିତ ଯିବେ ଖାଇବା ପାଇଁ? ହଁ। ନାଇଁ ନାଇଁ, ସେମିତି ସବୁ ହେଇପାରିବନି। ଆଉ? କଣ ପଇସା କଣ ଚନ୍ଦନପୁର ପାନ? ବାପା ଆମ ସହିତ ଯିବେ? ଆଉ ତାହେଲେ ବାପା କୋଉଠି ଖାଇବେ? ବାପାଙ୍କୁ 50 ଟଙ୍କା ଦେଇଦିଅ, ବାପା ମନ୍ଦିରରେ ଯାଇକି ଖାଇଦେବେ। ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ତମ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ଆରେ ବାପାଙ୍କୁ କଣ ପାଇଁ ମନ୍ଦିର ପଟେ, ଆମ ସାଙ୍ଗରେ ଯିବେ, ଖାଇକି ଆସିବେ। ଆମେ କେବଳ ତମେ, ମୁଁ ଆଉ ପୁଅ ହିଁ ଯିବା। ବାପା ଯାଇକି ମନ୍ଦିରରେ ଶାନ୍ତିରେ ଖାଇକି ଆସିବେ, ହେଲା? ତମେ 50 ଯାଅ, ଟଙ୍କା ଦିଅ। ତମେ ଯାଅ ବାପାଙ୍କୁ। ମୁଁ କାଇଁ କହିବି? ଆଉ କିଏ କହିବ? ତମେ କହିବ। ମୁଁ ଜମା କହିପାରିବି? ତମେ ହିଁ କହିବ। ତମେ କହିବ। ତମେ କହିବ। ତମେ କହିବ। ଯାଅ ମ, ତମେ କହିବ। ଜେଜେ, ସେଇ ସୀତା ବିବାହ ଫିଲ୍ମଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା ନା କଲରଫୁଲ ଥିଲା? ହୁଁ, ସୀତା ବିବାହ ସିନେମାଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା। ବାପା, ହଁ। ଏ ଆମେ ଟିକେ ରେଷ୍ଟୁରାଣ୍ଟ ଯାଉଛୁ ଖାଇବା ପାଇଁ। ହଁ ହଁ। ତମେ ଗୋଟେ କାମ କର, ଏଇ 50 ଟଙ୍କା ଟା ରଖ, ମନ୍ଦିର ଯାଇ ଖାଇଦେବେ। ନା ନା ଡାଡି, ଜେଜେ ବି ଆମ ସାଙ୍ଗରେ ଯିବେ। ଏ ଚୁପ୍, ଛୋଟ ଛୁଆଟା ହେଇକି ବଡ ମାନଙ୍କ ଉପରେ ଜବାବ କଣ ଦଉଛୁ? ନାଇଁ ନାଇଁ, ଠିକ ହେଲା, ଠିକ ଅଛି, ଠିକ ଅଛି, ଠିକ ଅଛି। ମୁଁ ମୁଁ ଯିବି, ମୁଁ ଯିବି। ତମେ ଯା, ତମେ ଯା, ଯା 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 ଯା। ବାପା, ବାପା, ଆମର ଭୁଲ ହେଇଯାଇଛି ବାପା, ଆମକୁ କ୍ଷମା କରିଦିଅ। ଆମେ ଆମ ଭୁଲ ବୁଝିପାରୁଛୁ। ହଁ ବାପା, ଆମର ଭୁଲ ହେଇଯାଇଛି, ଆପଣ ଆମକୁ ଦୟାକରି କ୍ଷମା କରିଦିଅନ୍ତୁ। ଚାଲ, ଆମେ ସମସ୍ତେ ମିଶିକି ରେଷ୍ଟୁରାଣ୍ଟକୁ ଯିବା। କଣ ହେଇଛି ତମର? ଅସୁବିଧା କୋଉଠି ରହିଲା? ଭୁଲ କୋଉଠି ହେଲା? ମୁଁ କ୍ଷମା କରିବି? ହଁ, ମୁଁ ତ କାହିଁ କିଛି ବୁଝିପାରୁନି, ହଁ? ସେମାନଙ୍କୁ କଣ ପଚାରୁଛନ୍ତି? ମତେ ପଚାର, ମୁଁ କହୁଛି। କଣ ହେଲା ବାବା? ଡାଡି, ଓ। ମମି, ଜାଣିଛ, ମୁଁ ବଡ ହେଲେ ଆମ ଘର ପାଖରେ ଗୋଟେ ମନ୍ଦିର କରିବି। କାହିଁକି ରେ ବାବା? ଆରେ ମନ୍ଦିର ତିଆରି କରିବୁ କାହିଁକି? ମୁଁ ଯେତେବେଳେ ତମକୁ 50 ଟଙ୍କା ଦେବି ମନ୍ଦିରରେ ଖାଇବାକୁ, ତମେ କଣ ଏତେ ବାଟ ଚାଲିକି ଆସିବ? ବାବାରେ, ତୁ ଠିକ କହିଛୁ। ଚାଲ, ତୋ ଜେଜେ ବାପାକୁ ଯିବା ଆମେ ଏବେ, ଚାଲ। ଏମିତି କଥା? ବାବା, ସେ କଥା ଛାଡ, ଏବେ ଆସ, ଆମେ ମିଶିକି ଯିବା। ହଁ ବାପା, ଆପଣ ଆମକୁ କ୍ଷମା କରିଦିଅନ୍ତୁ ଆଉ ଚାଲନ୍ତୁ ମିଶିକି ସମସ୍ତେ ରେଷ୍ଟୁରାଣ୍ଟ ଯିବା। ଜେଜେ, ତମେ ଯଦି ଆମ ସାଙ୍ଗରେ ନ ଯିବ, ତାହେଲେ ତମ ପୁଅକୁ ବି ଏଇ ରାସ୍ତାରେ ଚଲେଇ ଚଲେଇ ନେଇକି ଯିବ। କଣ କହିଲୁ? ଏଇ ଖରାରେ ମୋ ପୁଅକୁ ତୁ ଏଇ ବାଟେ ଚଲେଇ ଚଲେଇ ନବୁ, ସେ ଖାଇବାକୁ ଯିବ? ନାଇଁ ରେ ବାବା, ନାଇଁ ନାଇଁ ନାଇଁ। ମୁଁ ତାକୁ କେତେ ଅଲି ଅଳିରେ ପିଲାଦିନୁ ପଢେଇଛି, ତାକୁ ଏଇ ଖରାରେ ଚାଲିବାକୁ ଯିବି, ଯାଇଛି ଖାଇବାକୁ ଯିବ ଚାଲି ଚାଲି ଏଇ ଖରାରେ? ବାପା, ସେ କଥା ଛାଡ, ଏବେ ଚାଲ ମିଶିକି ଆମେ ରେଷ୍ଟୁରାଣ୍ଟରେ ଖାଇବା। ଚାଲନ୍ତୁ ବାବା, ଯିବା। ତାହେଲେ ଗୋଟେ କାମ କରୁନ, ରେଷ୍ଟୁରାଣ୍ଟ କାହିଁ ଖାଇବାକୁ ଯିବା, ସେଇ ପ୍ରଭୁଙ୍କ ପ୍ରସାଦ ଚାଲୁନ ସମସ୍ତେ ମିଶିକି ଖାଇବା। ମୁଁ ରାଜି। ମୁଁ ବି ରାଜି। ମୁଁ ବି ରାଜି। ଆମେ ସମସ୍ତେ ରାଜି। ହଉ ଚାଲ। ଆସ ବାପା, ଆସ।